ହିନ୍ଦୁ ଧର୍ମ ଅନୁସାରେ ଭାଦ୍ରବ ମାସର ପୂର୍ଣ୍ଣମୀ ତିଥିଠାରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ଆଜିକାର ଭିଡ଼ିଓରେ ଜାଣିବା ଏହି ପିତୃପକ୍ଷ କେବେ ଆରମ୍ଭ ହେଉଛି ଓ କେବେ ଶେଷ ହେଉଛି। ପିତୃପକ୍ଷରେ କ'ଣ କରିବା ଉଚିତ ଆଉ କେଉଁ କାର୍ଯ୍ୟ ନ କରିବା ଉଚିତ। ଏମିତି କେଉଁ ଜିନିଷ ଅଛି ଯାହା ପିତୃପକ୍ଷରେ ଭୁଲରେ ଖାଇବା ଉଚିତ ନୁହେଁ। ଚଳିତ ବର୍ଷ ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିଟି ସେପ୍ଟେମ୍ବର 7 ତାରିଖରେ ପଡ଼ିଛି। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିଥିଲା। ଏହି ଚନ୍ଦ୍ରଗ୍ରହଣ 7 ତାରିଖ ଠାରୁ ପିତୃପକ୍ଷ ଆରମ୍ଭ ହୋଇ ସେପ୍ଟେମ୍ବର 21 ତାରିଖରେ ଶେଷ ହେବ। 15 ଦିନର ଅବଧିକୁ ଆମେ ଶ୍ରାଦ୍ଧ ପକ୍ଷ ବା ପିତୃପକ୍ଷ ବୋଲି କହିଥାଉ। ହିନ୍ଦୁ ଧର୍ମରେ ପିତୃପକ୍ଷର ବିଶେଷ ମହତ୍ତ୍ୱ ରହିଥାଏ। କାରଣ ଏହି ପିତୃପକ୍ଷରେ ପିତୃପୁରୁଷମାନେ ପିତୃଲୋକରୁ ଆସିଥାନ୍ତି ଏହି ଧରାଧାମକୁ ଆମକୁ ଆଶୀର୍ବାଦ ଦେବା ପାଇଁ। ଏହି ପିତୃପକ୍ଷରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। କାରଣ ତାଙ୍କ ଆଶୀର୍ବାଦରେ ଘରେ ସୁଖ ଶାନ୍ତିରେ ଭରିଯାଏ। ଯଦି ପିତୃପକ୍ଷରେ ଶ୍ରାଦ୍ଧ ନ କରାଯାଏ ଆମର ପିତୃଦୋଷ ଲାଗିଯାଏ। ସେହି ବ୍ୟକ୍ତିର ଜୀବନ ଦୁଃଖ ଅନୁତାପରେ କଟେ। ପରିବାରରେ ଆର୍ଥିକ ସଙ୍କଟ ଦେଖାଦିଏ। କଳହ ଓ ରୋଗ ବ୍ୟାଧି ମାଡ଼ି ବସେ। ପିତୃପକ୍ଷରେ କିଛି ନିୟମ ମାନିଲେ ଆମକୁ ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ କିଛି ଜିନିଷ ଆମକୁ କରିବାକୁ ବାରଣ ଥାଏ। ଏହି ପିତୃପକ୍ଷରେ ପିତୃପୁରୁଷମାନେ ବିଭିନ୍ନ ରୂପରେ ଆମ ଘରକୁ ଆସିଥାନ୍ତି ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ବିଶେଷ ରୂପରେ ଗାଈ କୁକୁର କାଉ ରୂପରେ ସେମାନେ ଆମ ପାଖକୁ ଆସିଥାନ୍ତି। ଏହି ପିତୃପକ୍ଷରେ ଆପଣ ଗାଈ କୁକୁର କାଉକୁ ଭୋଜନ ଦିଅନ୍ତୁ। ଖାଦ୍ୟ ସହ ଜଳ ମଧ୍ୟ ଦିଅନ୍ତୁ। କୌଣସି ଜୀବଜନ୍ତୁଙ୍କୁ ଏହି ସମୟରେ ଖରାପ ବ୍ୟବହାର କରନ୍ତୁ ନାହିଁ। କିଛି ଖାଇବା ଜିନିଷ ଉପରେ ମଧ୍ୟ ବାରଣ ଅଛି। ଏହି ପିତୃପକ୍ଷ ଶ୍ରାଦ୍ଧରେ ଆପଣ ମାଟି ତଳେ ଫଳୁଥିବା ଜିନିଷ ଖାଆନ୍ତୁ ନାହିଁ। ବାସି ଖାଇବା ଉଚିତ ନୁହେଁ। ଏହି ପିତୃପକ୍ଷ 15 ଦିନରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ଏହା ଅଶୁଭ ମନାଯାଏ। ଗୃହ ପାଇଁ ନୂତନ ଯାନବାହନ ଜିନିଷ କିଣିବା ମଧ୍ୟ ଉଚିତ ନୁହେଁ। ଏହି ପିତୃପକ୍ଷ ଶ୍ରାଦ୍ଧରେ କେହି ଭୋକିଲା ଲୋକ ଆପଣଙ୍କ ଗୃହକୁ ଆସିଲେ ତାକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ପିତୃପୁରୁଷର ଆଶୀର୍ବାଦ ମିଳିବ। ପିତୃପୁରୁଷ ଏବଂ ବ୍ରାହ୍ମଣକୁ ଯେଉଁ 5ଟି ଜିନିଷ ନିହାତି ଦେବା ଦରକାର ତାହା ହେଲା ପାଚିଲା କଦଳୀ ଦହି ଧଳା ରଙ୍ଗର ପିଠା ପାନ କଖାରୁର କୌଣସି ତରକାରୀ। ଏହିସବୁ ଜିନିଷ ପିତୃପୁରୁଷଙ୍କୁ ପ୍ରିୟ ହୋଇଥାଏ। ପ୍ରତ୍ୟେକ ଲୋକ ନିଜ ସକ୍ଷମ ଅନୁସାରେ ଶ୍ରାଦ୍ଧ କରିବା ଉଚିତ। ଶ୍ରାଦ୍ଧରେ 21 ଜଣ ବ୍ରାହ୍ମଣକୁ ଖାଦ୍ୟ ଖୁଆଇ ଦାନ ଦକ୍ଷିଣା ଦେବା ଉଚିତ। ଶ୍ରାଦ୍ଧରେ କେବେ ବି କାହାଠାରୁ ଋଣ ନେଇ ଶ୍ରାଦ୍ଧ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ରୁଷ୍ଟ ହୋଇଥାନ୍ତି। ଖୁସି ମନରେ ଏହି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ କରିବା ଉଚିତ। ଏହାଦ୍ୱାରା ପିତୃପୁରୁଷମାନେ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପ୍ରତ୍ୟେକ ଲୋକ ନିଜ ସାମର୍ଥ୍ୟ ଅନୁଯାୟୀ ଏହି ଶ୍ରାଦ୍ଧ କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।